ଏକ ସୁନ୍ଦର ପାହାଡ଼ ମଧ୍ୟରେ ଥିବା ଛୋଟ ଗାଁରେ ରହୁଥିଲେ ରାମୁ ନାମକ ଜଣେ ନମ୍ର କୃଷକ। ସେ ତାଙ୍କର ସତ୍ୟବାନତା ଓ ଦୟାଳୁତା ପାଇଁ ଗାଁରେ ବହୁତ ପ୍ରସିଦ୍ଧ ଥିଲେ। ପ୍ରତିବର୍ଷ ସେ ତାଙ୍କ ଛୋଟ ଜମିରେ ଚାଷ କରି ସରଳ ଜୀବନ ଜୀବନ୍ତି ଥିଲେ। ତାଙ୍କ ସ୍ତ୍ରୀ ଓ ଛୋଟ ପୁଅ ମିଳି ଘରଟି ଥିଲା ଖୁସିର ସ୍ଥାନ। କିନ୍ତୁ ଗତ ବର୍ଷ ଗାଁରେ ଏକ ଭୟଙ୍କର ଖରା ଆସିଲା। ବର୍ଷା ହେଲା ନାହିଁ, ନଦୀ ଶୁଖିଗଲା ଏବଂ ପ୍ରାୟ ସମସ୍ତେ ଚାଷରେ ହାରିଗଲେ। ରାମୁଙ୍କ ଗୋଦାମ ମଧ୍ୟରେ ଖାଲି ଥିଲା, କେବଳ ଗୋଟିଏ ମୁଠି ବୀଜ ବାଚି ରହିଥିଲା। ତାଙ୍କ ସ୍ତ୍ରୀ କହିଲେ, ଏହି ବୀଜଗୁଡ଼ିକୁ ରାନ୍ଧିଦେବା, ଆଉ ଥୋଡ଼ି ଦିନ ଖାଇପାରିବୁ। କିନ୍ତୁ ରାମୁ କହିଲେ, ନା, ଏହି ବୀଜ ଖାଦ୍ୟ ନୁହେଁ, ଏମେ ଭବିଷ୍ୟତ। ଯଦି ଆମେ ଏହାକୁ ଖାଇଦେଲୁ, ତେବେ ଆଗାମୀକାଲି କିଛି ନ ରହିବ। ଯଦି ଏହାକୁ ମାଟିରେ ପତାଇଦେଲୁ, ସାୟଦ ଆଶା ରହିପାରିବ। ପଡ଼ୋଶୀମାନେ ହସିଲେ, ବେପୁରା ଆଦମୀ, ଶେଷ ଧାନ ମାଟିରେ ଝାଡ଼ି ଦେଉଛି। ତଥାପି ରାମୁ ଏକ ଦିନ ମନ ଛାଡ଼ିଲେନି। ସେ ନିତିଦିନ ଅଳ୍ପ ପାଣି ମିଳୁଥିଲା, ତାହା ଦେଇ ବୀଜଗୁଡ଼ିକୁ ସିଞ୍ଚନ କରୁଥିଲେ। ଆକାଶ ପାଖକୁ ଦେଖି ଗୁପ୍ତ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ଏହି ବୀଜଗୁଡ଼ିକୁ ଜୀବନ ଦିଅ। ଦିନ ଗଲା, ସପ୍ତାହ ଗଲା। ହଠାତ୍ ଏକ ଦିନ ବେଳୁକା ଅନ୍ଧାର ଆକାଶମାନେ ଚାହିଁଲେ, ବର୍ଷା ଆରମ୍ଭ ହେଲା। ମାଟି ଭିଜିଗଲା ଓ ସେ ରାତି ରାମୁ ଶୋଇପାରିଲେନି। ପରେ ଦିନ ସକାଳେ ଯିବାକୁ କ୍ଷେତକୁ ଗଲେ, ଦେଖିଲେ ଏକ ଚମତ୍କାର, ଛୋଟ ଛୋଟ ଅଙ୍କୁର ମାଟି ଫାଟି ବାହାରିଛି। ସେ ଆଖିରୁ ଲୁହ ଝାରି କହିଲେ, ମୋ ବିଶ୍ୱାସ ବଞ୍ଚିଗଲା। କିଛି ମାସ ପରେ ତାଙ୍କର କ୍ଷେତରେ ସରସ୍ତି ତଳ ନୃତ୍ୟ କଲେ। ଘନା ଧାନ, ହରିତ ଶସ୍ୟ ଓ ଖୁସିର ଆଖି ଲାଗିଲା। ଗାଁର ଲୋକେ ଆସି କହିଲେ, ତୁମେ ଏତେ ବିଶ୍ୱାସ କେମିତି ରଖିଲୁ? ରାମୁ ମିଠା ହସି କହିଲେ, ଆଶା ଓ ପ୍ରୟାସ ଥିଲେ, ଏକ ଛୋଟ ବୀଜ ମଧ୍ୟ ଆଗାମୀକୁ ଗଢ଼ିପାରେ। ନୀତିଶିକ୍ଷା: ଆଶା ଓ ଧୈର୍ଯ୍ୟ କେବେ ବି ଛାଡ଼ିବା ଉଚିତ ନୁହେଁ। ଛୋଟ ବିଶ୍ୱାସ ଓ ପ୍ରୟାସ ଏକ ଚମତ୍କାର ଘଟାଇପାରେ।